କଣ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି କି, ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ବା ଗର୍ଭବତୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡିଓଟି ଆପଣମାନଙ୍କ ପାଇଁ। 10ଟି ଇମ୍ପୋର୍ଟାଣ୍ଟ ଟିପ୍ସ ଯାହାକି ଆପଣ ଜାଣିବା ନିହାତି ଜରୁରୀ, ଯଦି ଆପଣ ସହଜରେ ଏବଂ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ବା ଗର୍ଭବତୀ ହେବା ପାଇଁ ଚାହୁଁଛନ୍ତି। ଆଜିର ଏହି ଭିଡିଓଟିରେ ମୁଁ କୌଣସି ଲଡୁ ବା କୌଣସି ମ୍ୟାଜିକ୍ ବା କୌଣସି ମେଡିସିନ୍ ବା କୌଣସି ହୋମ୍ ରେମେଡି ବିଷୟରେ କହିବାକୁ ଚାହୁଁନି ଯାହାକି ଆପଣଙ୍କୁ ପ୍ରେଗନେଣ୍ଟ ହେବାରେ ସହାୟକ ହେବ। ଆଜିର ଭିଡିଓଟିରେ ମୁଁ ଯାହା ବି ଆପଣଙ୍କୁ କହିବି ତାହା ବିଲକୁଲ ବି ସାଇଣ୍ଟିଫିକ୍ ଏବଂ ସାଇଣ୍ଟିଫିକାଲି ପ୍ରୁଭ୍ଡ ମଧ୍ୟ, ଏବଂ ଯେହେତୁ ମୁଁ ଏକ ହେଲ୍ଥ କେୟାର ପ୍ରଫେସନାଲ ଯାହା ବି କହିବି ଆପଣଙ୍କୁ ସାଇଣ୍ଟିଫିକ୍ ହିଁ କହିବି। ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପ୍ସନକୁ ମଧ୍ୟ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନ୍ଫର୍ମେଟିଭ ଭିଡିଓର ନୋଟିଫିକେସନ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଟିପ୍ ନମ୍ବର ୱାନ୍ ଟି ହେଉଛି କି ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜାଣିବା ଦରକାର କି ଆପଣଙ୍କର ଫର୍ଟାଇଲ୍ ୱିଣ୍ଡୋ କେବେଠାରୁ କେବେ, କାରଣ ମାସର ପ୍ରତ୍ୟେକ ଦିନରେ ଗର୍ଭଧାରଣର ସମ୍ଭାବନା ସମାନ ନଥାଏ। କେବଳ ଫର୍ଟାଇଲ୍ ପିରିୟଡ୍ ବା ଓଭୁଲେସନ୍ ଡେ ଏହି ଦିନମାନଙ୍କରେ ଆପଣଙ୍କର ଗର୍ଭଧାରଣର ବା ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସ ବହୁତ ଅଧିକା ହୋଇଥାଏ, କାରଣ ଏହି ଫର୍ଟାଇଲ୍ ପିରିୟଡ୍ରେ ବା ଓଭୁଲେସନ୍ ଡେରେ ହିଁ ଆପଣଙ୍କର ଡିମ୍ବାଶୟରୁ ବା ଓଭରିରୁ ଏଗ୍ ନିର୍ଗତ ହୁଏ ବା ଏଗ୍ ରିଲିଜ୍ ହୁଏ ଏବଂ ତାହା ଆସି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ସ୍ପର୍ମ ପାଇଁ ୱେଟ୍ କରେ, ଏବଂ ଯଦି ଏହି ସମୟ ଭିତରେ ଆପଣଙ୍କ ଏଗ୍ ସ୍ପର୍ମ ସହିତ ମିଶିପାରିଲା ତାହେଲେ ହିଁ ଆପଣଙ୍କର ପ୍ରେଗନେନ୍ସି ପସିବୁଲ୍ ହୋଇପାରେ। ଯଦି ଏଗ୍ଟି ସ୍ପର୍ମ ସହିତ ନ ମିଶିପାରିଲା ତାହେଲେ ସେ ମାସଟି ଆପଣଙ୍କର ୱେଷ୍ଟ ହୋଇଯିବ ଏବଂ ଆପଣଙ୍କର ନେକ୍ସଟ ଡ୍ୟୁ ଡେଟ୍ରେ ପିରିୟଡ୍ସ ମଧ୍ୟ ଆସିଯିବ। ତାହେଲେ ଆପଣ କେମିତି କାଲକୁଲେଟ୍ କରିବେ କି ଆପଣଙ୍କର ଫର୍ଟାଇଲ୍ ୱିଣ୍ଡୋ କେବେଠାରୁ କେବେ ପର୍ଯ୍ୟନ୍ତ, ପିରିୟଡ୍ର କେତେ ଦିନ ପରେ ଆପଣ ରିଲେସନ୍ ରଖିଲେ ଜଲ୍ଦିରୁ ଜଲ୍ଦି ଗର୍ଭବତୀ ହୋଇପାରିବେ, ଏହା ବିଷୟରେ ମୋର ଅନ୍ୟ ଏକ ଡେଡିକେଟେଡ୍ ଭିଡ଼ିଓ ଅଛି, ତାହାର ଲିଙ୍କ୍ ମୁଁ ଆଇ ବଟନ୍ରେ ଦେଇଦେବି କିମ୍ବା ଡେସ୍କ୍ରିପ୍ସନ୍ରେ ବକ୍ସରେ ମଧ୍ୟ ଦେଇଦେବି, ଆପଣ ଯାଇକି ସେଠି ଚେକ୍ କରିପାରିବେ। ତଥାପି ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ବିଷୟରେ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଏମିତି ଜମା ବି ନୁହେଁ କି ଆପଣଙ୍କର ଓଭୁଲେସନ୍ 14 ଦିନରେ କିମ୍ବା 15 ଦିନରେ ହେବ, ଆପଣଙ୍କର ଓଭୁଲେସନ୍ ପୁରାପୁରି ଡିପେଣ୍ଡ କରୁଛି ଆପଣଙ୍କର ସାଇକେଲ୍ ଲେଙ୍ଗ୍ଥ ଉପରେ। ସାଇକେଲ୍ ଲେଙ୍ଗ୍ଥ ମାନେ ଆପଣଙ୍କର ଦୁଇଟି ପିରିୟଡ୍ ମଝିରେ କେତେ ଗ୍ୟାପ୍ ବା କେତେ ଦିନର ଡିଫରେନ୍ସ, ତ ଏଇଟା ଆପଣ କେମିତି କାଲକୁଲେଟ୍ କରିବେ। ଆପଣଙ୍କର ଯେଉଁଦିନ ବି ପିରିୟଡ୍ ଷ୍ଟାର୍ଟିଂ ହେଉଛି ବା ପିରିୟଡ୍ର ଷ୍ଟାର୍ଟିଂ ଡେ ତାକୁ ନୋଟ୍ କରି ରଖନ୍ତୁ, ଏବଂ ନେକ୍ସଟ ମାସ ଆପଣଙ୍କର ଯେଉଁଦିନ ବି ପିରିୟଡ୍ ଷ୍ଟାର୍ଟ ହେଉଛି ମାନେ ଆପଣଙ୍କର ପିରିୟଡ୍ର ଡେ ୱାନ୍ ବା ପ୍ରଥମ ଦିନ ଯେଉଁଦିନ ବି ବ୍ଲିଡିଂ ଷ୍ଟାର୍ଟ ହେଉଛି ସେହି ଦିନକୁ ବି ନୋଟ୍ କରି ରଖନ୍ତୁ, ଏବଂ ଏହି ଦୁଇ ଦିନ ମଧ୍ୟରେ କେତେ ଦିନ ଗ୍ୟାପ୍ ବା କେତେ ଦିନ ଡିଫରେନ୍ସ ତାକୁ କାଲକୁଲେଟ୍ କରନ୍ତୁ, ସେଟା ହେଉଛି ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ। ଏକ୍ଜାମ୍ପଲ ଯଦି ଆମେ ନେବା, ସପୋଜ୍ ଆପଣଙ୍କର ପିରିୟଡ୍ 3 ସେପ୍ଟେମ୍ବରରେ ଷ୍ଟାର୍ଟ ହେଲା ମାନେ 3 ସେପ୍ଟେମ୍ବର ଦିନ ଆପଣଙ୍କର ବ୍ଲିଡିଂ ଷ୍ଟାର୍ଟ ହେଲା, ଏବଂ ତା ପର ମାସରେ ଆପଣଙ୍କର ପିରିୟଡ୍ 4 ଅକ୍ଟୋବରରେ ଷ୍ଟାର୍ଟ ହେଲା ମାନେ ଆପଣଙ୍କର ସେହିଦିନ ପୁଣି ଆଉ ଥରେ ବ୍ଲିଡିଂ ଷ୍ଟାର୍ଟ ହେଲା, ମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ପିରିୟଡ୍ର ଷ୍ଟାର୍ଟିଂ ଦିନ ମାନେ ଡେ ୱାନ୍ ହେଉଛି 3 ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆପଣଙ୍କର ପିରିୟଡ୍ର ଷ୍ଟାର୍ଟିଂ ଦିନ ହେଉଛି 4 ଅକ୍ଟୋବର, ତା ମାନେ ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ ହେଉଛି 28 ଦିନ। ଯଦି ସେପ୍ଟେମ୍ବରରେ ଆପଣଙ୍କର ପିରିୟଡ୍ 5 ତାରିଖରେ ଆସିଲା ଏବଂ ଅକ୍ଟୋବରରେ 2 ତାରିଖରେ ଆସିଲା ତାହେଲେ ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ ହେଉଛି 28 ଦିନ, ମାନେ 5 ସେପ୍ଟେମ୍ବରରୁ 2 ଅକ୍ଟୋବର ଏହା ଭିତରେ ଗ୍ୟାପ୍ ହେଉଛି 28 ଦିନ। ଆପଣ ଏଇଭଳି ଭାବରେ କାଲକୁଲେଟ୍ କରିପାରିବେ ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ। ବହୁତ ଜଣ ମହିଳା ଏହି ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥକୁ କାଲକୁଲେଟ୍ କରିବାରେ ଭୁଲ କରିଥାନ୍ତି, ସେମାନେ ସାଧାରଣତଃ ପିରିୟଡ୍ ଶେଷ ହେବା ପରେ ମାନେ ଯେଉଁଦିନ ବ୍ଲିଡିଂ ଶେଷ ହୋଇଯାଏ ତାପରେ କାଲକୁଲେଟ୍ କରନ୍ତି, ଯେଉଁଟାକି ପୁରାପୁରି ଭୁଲ। ଯେଉଁଦିନ ବି ଆପଣଙ୍କର ପିରିୟଡ୍ ଷ୍ଟାର୍ଟ ହୁଏ ମାନେ ବ୍ଲିଡିଂ ଷ୍ଟାର୍ଟ ହୁଏ ସେଟା ହେଉଛି ଆପଣଙ୍କର ଡେ ୱାନ୍, ଦୁଇଟି ପିରିୟଡ୍ର ଡେ ୱାନ୍ ଭିତରେ ଯେଉଁ ଗ୍ୟାପ୍ ସେଟା ହେଉଛି ଆପଣଙ୍କର ପିରିୟଡ୍ର ସାଇକେଲ୍ ଲେଙ୍ଗ୍ଥ, ଠିକ ଅଛି। ତ ଯେତେବେଳେ ଆପଣ ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ ଜାଣିଥିଲେ ତାପରେ ଆପଣ ଏହି ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥରୁ 14 ମାଇନସ୍ କରିବେ ବା ଫେଡ଼ାଣ କରିବେ। ଯଦି ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ 28 ଦିନ ତାହେଲେ 14 ମାଇନସ୍ କରିବେ ହେଲା କେତେ 14 ଦିନ, ଯଦି ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ 30 ଦିନ ତାହେଲେ ଆପଣ 14 ମାଇନସ୍ କଲେ କେତେ ହେଉଛି 16 ଦିନ, ଯଦି ଆପଣଙ୍କର ପିରିୟଡ୍ ସାଇକେଲ୍ ଲେଙ୍ଗ୍ଥ 32 ଦିନ ତାହେଲେ ଆପଣ 14 ମାଇନସ୍ କଲେ କେତେ ହେଉଛି 18 ଦିନ। ତ 14 ମାଇନସ୍ କରିସାରିଲା ପରେ ବା ଫେଡ଼ାଣ କରିସାରିଲା ପରେ ଯେଉଁ ଦିନଟି ରହିଲା ସେଟା ହେଉଛି ଆପଣଙ୍କର ଓଭୁଲେସନ୍ ଡେ, ରଫ୍ଲି ଆମେ ଯଦି ଧରିବା ସେଟା ହେଉଛି ଆପଣଙ୍କର ଓଭୁଲେସନ୍ ଡେ, ମାନେ ଯେଉଁ ଦିନ ବି ଆପଣଙ୍କର ପିରିୟଡ୍ ଷ୍ଟାର୍ଟ ହେଉଛି ତାର 14 ଦିନ ପରେ ବା 16 ଦିନ ପରେ ବା 18 ଦିନ ପରେ ଆପଣଙ୍କର ଓଭୁଲେସନ୍ ହେବ। କିନ୍ତୁ ଯେତେବେଳେ ଆପଣଙ୍କର ଓଭୁଲେସନ୍ ହୁଏ, ଓଭୁଲେସନ୍ ହୋଇସାରିଲା ପରେ ଯେଉଁ ଅଣ୍ଡାଟି ନିର୍ଗତ ହୁଏ ବା ଏଗ୍ଟା ରିଲିଜ୍ ହୁଏ, ଯେଉଁଟାକି ଆସିକି
ଆପଣଙ୍କର ଫାଲୋପିଆନ ଟ୍ୟୁବରେ ରହେ ତାହା ଆପଣଙ୍କ ଶରୀରରେ କେବଳ 12-24 ଘଣ୍ଟା ବା 36 ଘଣ୍ଟା ପର୍ଯ୍ୟନ୍ତ ହିଁ ଜୀବିତ ରହିପାରେ ଏବଂ ଏହି 24-36 ଘଣ୍ଟା ଭିତରେ ଯଦି ତାକୁ ସ୍ପର୍ମ ନ ମିଳିଲା ତାହେଲେ ଏଟା ଫର୍ଟିଲାଇଜ୍ ହେଇପାରେନି ବା ଆପଣ ଗର୍ଭଧାରଣ ବା କନସିଭ୍ କରିପାରନ୍ତିନି ତ ସେଥିପାଇଁ ସାଧାରଣତଃ ଏଇଟା ଆଡଭାଇସ୍ କରାଯାଏ କି ଯଦି ଆପଣ ଓଭୁଲେସନ୍ର 5 ଦିନ ପୂର୍ବରୁ ଏବଂ ଓଭୁଲେସନ୍ର 1 ଦିନ ପରେ ଏଇ ଯୋଉ 1 ସପ୍ତାହ ବା 8-10 ଦିନ ହେଉଛି ଏଇ ଟାଇମ୍ ଭିତରେ ବା ଏଇ ସପ୍ତାହ ମଧ୍ୟରେ ସବୁଦିନ ବା ଦିନେ ଛାଡ଼ି ଦିନେ ରିଲେସନରେ ରହନ୍ତି ତାହେଲେ କଣ ହବ ନା ଆପଣଙ୍କ ପାର୍ଟନରର ଯୋଉ ସ୍ପର୍ମ ବା ସେଲ୍ ଆପଣଙ୍କ ଶରୀରରେ ଗଚ୍ଛିତ ହୋଇ ରହିବ ଏବଂ ଯେତେବେଳେ ବି ଆପଣଙ୍କର ଏକ୍ଟ ରିଲିଜ ହବ ସ୍ପର୍ମ ଗୁଡା ଯାଇ ସାଙ୍ଗେ ସାଙ୍ଗେ ସେ ଏକ୍ଟକୁ ଫର୍ଟିଲାଇଜ୍ କରିବାରେ ସମର୍ଥ ହେବେ କାରଣ ସ୍ପର୍ମ ସାଧାରଣତଃ ଆପଣଙ୍କ ଶରୀରରେ ପାଖାପାଖି 5 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ ସେଟା ଆପଣଙ୍କ ଏକ୍କୁ ଫର୍ଟିଲାଇଜ୍ କରିବାରେ ସମର୍ଥ ହୋଇପାରିବ ତ ପ୍ରଥମ ଜିନିଷଟି ଆପଣଙ୍କୁ ଧ୍ୟାନ ରଖିବା ଦରକାର କି ଆପଣ ଆପଣଙ୍କର ସାଇକେଲ ଲେନ୍ଥ କାଲକୁଲେଟ୍ କରନ୍ତୁ ସେଥିରୁ 14 ମାଇନସ୍ କରନ୍ତୁ ଏବଂ ଆପଣଙ୍କର ଫର୍ଟାଇଲ୍ ୱିଣ୍ଡୋକୁ କାଲକୁଲେଟ୍ କରନ୍ତୁ ଏବଂ ସେହି ଦିନମାନଙ୍କରେ ଆପଣ ରିଲେସନରେ ରହନ୍ତୁ ଯଦି ଆପଣ ଏତେ ସବୁ କାଲକୁଲେଟ୍ କରିପାରୁନାହାନ୍ତି ବା ବହୁତ କନଫ୍ୟୁଜ୍ ଅଛନ୍ତି ତାହେଲେ ମାର୍କେଟରେ ଓଭୁଲେସନ୍ କିଟ୍ ବି ମିଳୁଛି ଏହି ଓଭୁଲେସନ୍ କିଟ୍ ଆପଣଙ୍କର ପିରିୟଡ୍ର 12 ଦିନ ଠାରୁ ଆପଣ ୟୁଜ୍ କରି ଜାଣିପାରିବେ କି ଆପଣଙ୍କର କେବେ ଓଭୁଲେସନ୍ ହେଉଛି କିମ୍ବା ଯଦି ଆପଣ ଓଭୁଲେସନ୍ କିଟ୍ ୟୁଜ୍ ବି କରିବା ପାଇଁ ଚାହୁଁନାହାନ୍ତି ତାହେଲେ ଆଟ୍ଲିଷ୍ଟ ଆପଣ କାଲକୁଲେଟ୍ କରନ୍ତୁ କି ଆପଣଙ୍କର ପିରିୟଡ୍ ସାଇକେଲ ଲେଙ୍ଥଟା କେତେ ଯଦି ଆପଣଙ୍କର ପିରିୟଡ୍ ସାଇକେଲ ଲେଙ୍ଥଟା 28-32 ଦିନ ବା 35 ଦିନ ପର୍ଯ୍ୟନ୍ତ ହୋଇଥାଏ ତାହେଲେ ଯୋଉଦିନ ବି ଆପଣଙ୍କର ପିରିୟଡ୍ ଷ୍ଟାର୍ଟ ହେଉଛି ସେଇ ଦିନକୁ ଯଦି ଆପଣ ଡେ 1 ଧରିବେ ତାହେଲେ ସେଇ ଡେ 1 କାଲକୁଲେଟ୍ କରିକି ଆପଣ ଆପଣଙ୍କ ପିରିୟଡ୍ର ପାଖାପାଖି 12 ଦିନରୁ 24 ଦିନ ପର୍ଯ୍ୟନ୍ତ ଏଇ ଯୋଉ 12 ଦିନ ପ୍ରତ୍ୟେକ ଦିନ ରିଲେସନରେ ରହନ୍ତୁ ବା ଦିନେ ଛାଡ଼ି ଦିନେ ରିଲେସନରେ ରହନ୍ତୁ ତାହେଲେ କଣ ହବ ନା ଜେନେରାଲି ଏଇ 12-24 ଦିନ ମଧ୍ୟରେ ହିଁ ଆପଣଙ୍କର ଓଭୁଲେସନ୍ ହୋଇଥାଏ ତ ଯଦି ଆପଣ ସବୁଦିନ ରିଲେସନରେ ରହିପାରୁନାହାନ୍ତି ତାହେଲେ ଦିନେ ଛାଡ଼ି ଦିନେ ମଧ୍ୟ ରିଲେସନରେ ରହନ୍ତି ପାଖାପାଖି 6 ଦିନ ରିଲେସନରେ ରହିବାକୁ ପଡ଼ିବ ତାହେଲେ ମଧ୍ୟ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସଟା ବହୁତ ଗୁଣରେ ଅଧିକା ହୋଇଯିବ ଏଇଟା ତ ଗଲା ପ୍ରଥମ ଟିପ୍ସ ଦ୍ୱିତୀୟ ଟିପ୍ସଟି ହେଉଛି ଆପଣ ରିଲେସନ ରଖିଲା ପରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଶୋଇ ରହନ୍ତୁ ଏମିତି କାହିଁକି ନା ରିଲେସନ ରଖିଲା ପରେ ସ୍ପର୍ମ ଗୁଡ଼ିକ ଆପଣଙ୍କର ଜୋନି ଦ୍ୱାରା ଦେଇକି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ 15 ମିନିଟ୍ ପାଖାପାଖି ଶୋଇ ରହିବାକୁ ପଡ଼ିବ ଯଦି ଆପଣ ଏମିତି ଶୋଇ ରହନ୍ତି ତାହେଲେ ସ୍ପର୍ମର ଟ୍ରାଭେଲିଂ ବା ମୁଭମେଣ୍ଟରେ ଟିକେ ଇଜି ହୋଇଥାଏ ଯଦି ଆପଣ ପାରୁଛନ୍ତି ତାହେଲେ ଲେଗ୍ ଅଫ୍ ଦ ୱାଲ୍ ପୋଜିସନ୍ ମଧ୍ୟ ଟ୍ରାଏ କରିପାରନ୍ତି ଏଇଟା ମଧ୍ୟ କିଛି ମାତ୍ରାରେ ସହାୟକ ହୋଇଥାଏ ପ୍ରେଗନେନ୍ସି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ବା ସ୍ପର୍ମ ଗୁଡ଼ିକ ଫାଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ତୃତୀୟ ଟିପ୍ସଟି ହେଉଛି ଆପଣଙ୍କର ଡାଏଟ୍ ବା ଆପଣଙ୍କର ଖାଇବା ପିଇବା ଯଦି ଆପଣ ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏବଂ ଆପଣଙ୍କର ହଜବେଣ୍ଡ 2 ଜଣ ହେଲ୍ଦି ରହିବା ଦରକାର କାରଣ ହେଲ୍ଦି ରହିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ହେଲ୍ଦି ଏଗ୍ ପ୍ରଡ୍ୟୁସ୍ ହୋଇଥାଏ ଏବଂ ହେଲ୍ଦି ସ୍ପର୍ମ ମଧ୍ୟ ପ୍ରଡ୍ୟୁସ୍ ହୋଇଥାଏ ହେଲ୍ଦି ଡାଏଟ୍ ମାନେ କ'ଣ ଆପଣ ଆପଣଙ୍କ ଡାଏଟ୍ରେ ପ୍ରଚୁର ପରିମାଣରେ ପନିପରିବା ଶାଗ ଏବଂ ଫଳମୂଳ ସବୁ ନିଶ୍ଚୟ ଆଡ୍ କରନ୍ତୁ କାରଣ ଏହି ଭେଜିଟେବୁଲ ବା ଫ୍ରୁଟ୍ରେ ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ ଯାହାକି ଆପଣଙ୍କର ଏଗ୍ ବା ସ୍ପର୍ମର କ୍ୱାଲିଟିକୁ ବଢ଼ାଇବାରେ ସାହାଯ୍ୟ କରେ ଏହା ସହିତ ଆପଣ ଡ୍ରାଇ ଫ୍ରୁଟ୍ସ ନିଅନ୍ତୁ ବିନ୍ସ ନିଅନ୍ତୁ ନଟ୍ସ ନିଅନ୍ତୁ ଏବଂ ବହୁତ ଅଧିକା ମାତ୍ରାରେ ପନିପରିବା ଏବଂ ଫଳ ନିଅନ୍ତୁ ବହୁତ ଅଧିକା ତେଲ ମସଲା ଜାତୀୟ ଖାଦ୍ୟ ଘିଅ ଜାତୀୟ ଖାଦ୍ୟ ବା ଜଙ୍କ୍ ଫୁଡ୍ ବା ଫାଷ୍ଟ ଫୁଡ୍ ବା ଚାଇନିଜ୍ ଖାଦ୍ୟ ଏସବୁଠାରୁ ଦୂରରେ ରହନ୍ତୁ କାରଣ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ହରମୋନ୍ ଇମ୍ବାଲାନ୍ସ ହୋଇଥାଏ ଏବଂ ହରମୋନ୍ ଇମ୍ବାଲାନ୍ସ ହେବା ଫଳରେ ପିସିଓଜ୍ ବା ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍ ଏସବୁ ହେବାର ଚାନ୍ସ ଅଧିକ ଥାଏ ଏବଂ ଏସବୁ ହେଲେ ପ୍ରେଗନେନ୍ସି କନସିଭ୍ କରିବାରେ କଷ୍ଟ ମଧ୍ୟ ହୋଇଥାଏ ଭଲ ଖାଦ୍ୟ ଖାଇବା ସହିତ ଆପଣ ପ୍ରିନାଟାଲ ଭିଟାମିନ୍ ମଧ୍ୟ ଆଡ୍ କରନ୍ତୁ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ ଆପଣଙ୍କର ଗାଇନେକୋଲୋଜିଷ୍ଟ ବା ଡକ୍ଟର ସହିତ ପରାମର୍ଶ କରି ଆପଣ କିଛି ଫଲିକ୍ ଏସିଡ୍ ଭିଟାମିନ୍ D3 ବା ଭିଟାମିନ୍ B12 ସପ୍ଲିମେଣ୍ଟ ନେଇପାରନ୍ତି ଏସବୁ ନେବା ଫଳରେ କ'ଣ ହୁଏ ନା ଆପଣଙ୍କର ସ୍ପର୍ମର କ୍ୱାଲିଟି ବା ଏଗ୍ର କ୍ୱାଲିଟି ତ ବଢ଼େ ଆପଣଙ୍କର କନସେପ୍ସନ୍ ବା ଗର୍ଭଧାରଣର ଚାନ୍ସ ମଧ୍ୟ ଅଧିକା ବଢ଼େ ଏବଂ ଯଦି ଗର୍ଭଧାରଣ ହୁଏ ତାହେଲେ ଯୋଉ ଶିଶୁଟି ଜନ୍ମ ହୁଏ ତାହା ମଧ୍ୟ ହେଲ୍ଦି ହୋଇ ଜନ୍ମ ହୁଏ ଏବଂ ଶିଶୁର ଯୋଉ ସବୁ ବିକାର ଦେଖାଯିବା କଥା ସେସବୁ ମଧ୍ୟ କମ୍ ହୋଇଯାଏ ପଞ୍ଚମ ଟିପ୍ସଟି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ବା କନସିଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ରିଲାକ୍ସ ରୁହନ୍ତୁ ବେଶୀ ଆଙ୍ଗସିୟସ୍ ରୁହନ୍ତୁ ନାହିଁ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ ମୁଁ ଏମିତି ବି ଦେଖିଛି କି ବହୁତ ସାରା ମହିଳା ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଏତେ ଷ୍ଟ୍ରେସ୍ ଆଡ୍ ହୋଇଯାଆନ୍ତି କି ସେମାନେ ନିଜ ଜବ୍ ବି ଛାଡ଼ିଦିଅନ୍ତି ଏମିତି ବି କରିବା ଏତେ ଜରୁରୀ ନୁହେଁ ସବୁବେଳେ ଯଦି ଆପଣ ଚିନ୍ତା କରିବେ କି ମୋତେ ଏଇ ମାସରେ କନସିଭ୍ କରିବାର ଅଛି ଯେମିତି ହେଲେ ବି ମୋତେ ଗର୍ଭଧାରଣ କରିବା ଅଛି ଏବଂ ସେଥିକୁ ନେଇ ଆପଣ ଷ୍ଟ୍ରେସ୍ ଆଉଟ୍ ହୋଇଯାଆନ୍ତି ବା ଅଧିକରୁ ଅଧିକ ଚିନ୍ତା କରନ୍ତି ତାହେଲେ ଏଇଟା ଆପଣଙ୍କର କନସିଭ୍ କରିବାରେ ବାଧା ସୃଷ୍ଟି କରିଥାଏ କାରଣ ଷ୍ଟ୍ରେସ୍ ହେବା ଫଳରେ ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହୋଇଥାଏ ଏବଂ ଆପଣଙ୍କ ଶରୀରରେ ଷ୍ଟ୍ରେସ୍ ହରମୋନ୍ ବି ଡେଭଲପ୍ ହେବାକୁ ଲାଗେ
ଏବଂ ଯଦି ଷ୍ଟ୍ରେସ୍ ହରମୋନ୍ ଡେଭଲପ୍ ହୁଏ ସେଟା ଆପଣଙ୍କୁ କନସିଭ୍ କରିବାରେ ବାଧା ସୃଷ୍ଟି କରେ। ସେଥିପାଇଁ ଆପଣ ଯେତେ ରିଲାକ୍ସ ରହିପାରିବେ, ଯେତେ ଷ୍ଟ୍ରେସ୍ ଫ୍ରି ରହିପାରିବେ ଏବଂ ନିଜକୁ ନିଜ କାମରେ ଯେତେ ଡୁବେଇକି ରଖିପାରିବେ। ଏହା ଛଡ଼ା ଆପଣ ଆପଣଙ୍କର ୱେଟ୍ ବା ଓଜନ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ବହୁତ ଅଧିକ ଓଜନ ହେବା କିମ୍ବା ବହୁତ କମ୍ ଓଜନ ହେବା ପ୍ରେଗନେନ୍ସି କନସିଭ୍ କରିବାରେ ସହାୟକ ହୋଇପାରୁନି। ବହୁତ ସାରା ମହିଳା ଏମିତି ଭାବନ୍ତି କି ଯଦି ସେମାନେ ବହୁତ ପତଲା ହୋଇଯିବେ ତାହେଲେ ଜଲ୍ଦି କନସିଭ୍ କରିଯିବେ, ଏମିତି ଜମା ବି ନୁହେଁ। ବହୁତ ଅଧିକ ପତଲା ହୋଇଗଲେ ଆପଣଙ୍କ ପିରିୟଡ୍ସ ବି ଇରେଗୁଲାର ହୋଇଯିବ ବା ଜମା ବି ନ ଆସିପାରେ, କିମ୍ବା ବହୁତ ମୋଟା ହୋଇଗଲେ ମଧ୍ୟ ଆପଣଙ୍କର ହରମୋନ ଇରେଗୁଲାର ହୋଇଯାଏ। ସେଥିପାଇଁ ଆପଣ ଏକ ଆଇଡିଆଲ ବିଏମ୍ଆଇ ବା ବଡି ମାସ୍ ଇଣ୍ଡେକ୍ସ ମେଣ୍ଟେନ୍ କରନ୍ତୁ। ଆଇଡିଆଲ ବିଏମ୍ଆଇ ଜେନେରାଲି 25-30 ମଧ୍ୟରେ ହୋଇଥାଏ, ତ ବେଶୀ ଓଜନ ଗେନ୍ କରନ୍ତୁନି ବା ବେଶୀ ଓଜନ ହଟାନ୍ତୁନି, ଏକ ଆଇଡିଆଲ ୱେଟ୍ ମେଣ୍ଟେନ୍ କରନ୍ତୁ। ଯଦି ଆପଣଙ୍କର ହାଇଟ୍ ପାଖାପାଖି 5-5.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ ତାହେଲେ 45-55 କେଜି ପର୍ଯ୍ୟନ୍ତ ଓଜନଟା ଏକଦମ ବଢିଆ ପ୍ରେଗନେନ୍ସି କନସିଭ୍ କରିବା ପାଇଁ। ସବୁଦିନ ଏକ୍ସରସାଇଜ୍ କରନ୍ତୁ, ଏକ୍ସରସାଇଜ୍ କରିବା ଦ୍ୱାରା ହରମୋନ୍ ବାଲାନ୍ସ ହୋଇକି ରହେ। ଯଦି ଆପଣ ସିଭିୟର ଏକ୍ସରସାଇଜ୍ ନ କରିପାରୁଛନ୍ତି ତାହେଲେ ଆଟ୍ଲିଷ୍ଟ ଦିନକୁ ଅଧଘଣ୍ଟା କିମ୍ବା ଘଣ୍ଟେ ପର୍ଯ୍ୟନ୍ତ ଚାଲିବା ଅଭ୍ୟାସ କରନ୍ତୁ। ପିରିୟଡ୍ର ପ୍ରଥମ ହାଫ୍ ମାନେ ପିରିୟଡ୍ର ପ୍ରଥମ ଦିନରୁ 15 ଦିନ ପର୍ଯ୍ୟନ୍ତ ଆପଣ ଟିକେ ହେଭି ଏକ୍ସରସାଇଜ୍ କରିପାରନ୍ତି, କିନ୍ତୁ ପିରିୟଡ୍ର 15-30 ଦିନ ପର୍ଯ୍ୟନ୍ତ ଯେଉଁ ସମୟରେ କି କନସେପ୍ସନ୍ ହୁଏ ସେ ସମୟରେ ହେଭି ଏକ୍ସରସାଇଜ୍କୁ ଆଭଏଡ୍ କରନ୍ତୁ। ଯଦି ଆଉ ଟିକେ ସେଫ୍ ସାଇଡ୍କୁ ଦେଖିବା ତାହେଲେ ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ କିଛି ରେଗୁଲାର ଟେଷ୍ଟ ମଧ୍ୟ କରିପାରନ୍ତି, ଯେମିତିକି ଥାଇରଏଡ୍ ଟେଷ୍ଟ ବା ଆପଣଙ୍କର ଏଫ୍ଏସ୍ଏଚ୍ ଟେଷ୍ଟ ବା ଏଲ୍ଏଚ୍ ଟେଷ୍ଟ ବା ପ୍ରୋଲାକ୍ଟିନ୍ ଟେଷ୍ଟ, ଯେଉଁଟାକି ହରମୋନ୍ ଟେଷ୍ଟ ହୋଇଥାଏ। ଆପଣଙ୍କର ହଜବେଣ୍ଡଙ୍କର ସ୍ପର୍ମ କାଉଣ୍ଟ ବା ସିମେନ୍ ଆନାଲିସିସ୍ ମଧ୍ୟ କରିପାରନ୍ତି। ଯଦି ଆପଣ ଏସବୁ ଟେଷ୍ଟ କରିନିଅନ୍ତି ତାହେଲେ ଆପଣଙ୍କର ଏକ ଡାଉଟ୍ ବି କ୍ଲିୟର ହୋଇଯିବ କି ଆପଣଙ୍କର ହରମୋନ୍ ସବୁ ବାଲାନ୍ସ ଅଛି ଏବଂ ଆପଣ ଏବଂ ଆପଣଙ୍କର ପାର୍ଟନର ଦୁହେଁ ପୁରା ପରଫେକ୍ଟ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ। ଏଇଟା ବିଲକୁଲ ବି ଅପସନାଲ କିନ୍ତୁ କରିଦେଲେ ବହୁତ ଭଲ। ଆଉ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ପ୍ରତି ଆପଣ ଧ୍ୟାନ ରଖିବା ଉଚିତ କି ଯଦି ଆପଣ କିମ୍ବା ଆପଣଙ୍କର ପାର୍ଟନର ବା ହଜବେଣ୍ଡ ସ୍ମୋକିଂ କରୁ ତାହେଲେ ଆପଣ ଏହାକୁ କମେଇ ଦିଅନ୍ତୁ କିମ୍ବା ପୁରାପୁରି ଛାଡ଼ି ଦିଅନ୍ତୁ। କାରଣ ସ୍ମୋକିଂ କରିବା ଦ୍ୱାରା ଏଗ୍ର କ୍ୱାଲିଟି କମ୍ ହୋଇଯାଏ, ସ୍ପର୍ମର କ୍ୱାଲିଟି ବି କମ୍ ହୋଇଯାଏ, ସ୍ପର୍ମର କାଉଣ୍ଟ ମଧ୍ୟ କମ୍ ହୋଇଯାଏ, ତାହାର ମୋଟିଲିଟି ବା ଗତି ମଧ୍ୟ କମ୍ ହୋଇଯାଏ। ତ ସ୍ମୋକିଂ ଯଦି ଆପଣ କିମ୍ବା ଆପଣଙ୍କର ପାର୍ଟନର କରୁଛନ୍ତି ତାହେଲେ ପ୍ରେଗନେନ୍ସି କନସିଭ୍ କରିବା ବହୁତ ହି ଡିଫିକଲ୍ଟ ହୋଇଯାଏ। ଆଉ ଯଦି ଆପଣଙ୍କ ମଧ୍ୟରୁ କେହି ବି ଆଲକୋହଲ ବା ଡ୍ରିଙ୍କ୍ସ କରୁଛନ୍ତି ତାହେଲେ ମଧ୍ୟ ଏହାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣ ଆଉ କିଛି ଜିନିଷ ମଧ୍ୟ ଆଭଏଡ୍ କରିବା ଉଚିତ, ଯେମିତିକି ଅମୃତଭଣ୍ଡା ବା ପାଇନାପଲ୍ ଯେଉଁଟାକି ସପୁରି ସେଟା ଖାଇବା ଉଚିତ ନୁହେଁ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି। କାରଣ ଏଥିରେ ଏମିତି କିଛି ଏନ୍ଜାଇମ୍ସ ଥାଏ ଯେଉଁଟାକି ଗର୍ଭଧାରଣ କରିବାରେ ସହାୟକ ହୁଏନି ବା ମିସ୍କ୍ୟାରେଜ୍ କରାଇଦିଏ। ତ ଏହିସବୁ ଟିପ୍ସକୁ ଯଦି ଆପଣ ସିନ୍ସିୟରଲି ଫଲୋ କରନ୍ତି ତାହେଲେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାର ବା ଗର୍ଭଧାରଣ କରିବାର ଚାନ୍ସ ବହୁତ ଅଧିକ ମାତ୍ରାରେ ବଢ଼ିଯିବ। କିନ୍ତୁ ଏଇଠି ଆପଣଙ୍କୁ ଜାଣି ରଖିବା ଉଚିତ କି ଏହିସବୁ ଟିପ୍ସ ଆପଣଙ୍କୁ କେତେ ଦିନ ଫଲୋ କରିବା ଉଚିତ ବା କେତେ ଦିନ ଫଲୋ କରିସାରିଲା ପରେ ଯଦି ଆପଣ କନସିଭ୍ ନ କରିପାରୁଛନ୍ତି ତାହେଲେ ଆପଣଙ୍କୁ ଏକ ଡକ୍ଟର କିମ୍ବା ଗାଇନେକୋଲୋଜିଷ୍ଟଙ୍କୁ ପରାମର୍ଶ କରିବା ଉଚିତ। ଯଦି ଆପଣଙ୍କର ବୟସ 30 କମ୍ ହୋଇଥାଏ ଏବଂ ଆପଣ ଲଗାତାର 1 ବର୍ଷ ଧରି ଏହି ଫର୍ଟାଇଲ୍ ପିରିୟଡ୍ରେ ଅନ୍ପ୍ରୋଟେକ୍ଟ ରିଲେସନ୍ରେ ରହିଆସୁଛନ୍ତି ଏବଂ ତାପରେ ବି ଆପଣଙ୍କର ଗର୍ଭଧାରଣ ହୋଇପାରୁନି ବା ଆପଣ କନସିଭ୍ କରିପାରୁନାହାନ୍ତି ତାହେଲେ ଆପଣଙ୍କୁ ଏକ ଗାଇନେକୋଲୋଜିଷ୍ଟ ବା ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। କିନ୍ତୁ ଯଦି ଆପଣଙ୍କର ବୟସ 30-35 ବର୍ଷ ହୋଇଥାଏ ବା 35 ଅଧିକା ହୋଇଥାଏ ଏବଂ ଆପଣ ଏହି ଫର୍ଟିଲିଟି ପିରିୟଡ୍ରେ 6 ମାସ ଧରିକି ଅନ୍ପ୍ରୋଟେକ୍ଟ ରିଲେସନ୍ରେ ରହିଛନ୍ତି ଏବଂ ତାପରେ ମଧ୍ୟ ଆପଣଙ୍କର କନସିଭ୍ ହୋଇପାରୁନି ତାହେଲେ ଆପଣଙ୍କୁ ଗାଇନେକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ଏହା ସହିତ ଆଉ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମଧ୍ୟ ଆପଣଙ୍କର ଜାଣି ରଖିବା ଉଚିତ କି ଆପଣଙ୍କର ରାଇଟ୍ ଏଜ୍ କେତେ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ। ସାଧାରଣତଃ ଆଜିକାଲି କ'ଣ ହେଉଛି ନା କ୍ୟାରିୟର ପାଇଁ ବା ଅଲଗା କିଛି ରିଜନ୍ ପାଇଁ ବହୁତ ଡେରିରେ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, କିନ୍ତୁ ଏକ ଆପ୍ରୋପ୍ରିଏଟ୍ ଏଜ୍ ଥାଏ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ, ତ ଏଇ ଏଜ୍ଟା ହେଉଛି 30 କମ୍। ତ ଯଦି ଆପଣ 30 କମ୍ ବୟସରେ ଆପଣଙ୍କର ପ୍ରଥମ ପ୍ରେଗନେନ୍ସି ପ୍ଲାନିଂ କରନ୍ତି ତାହେଲେ ସେଟା ସକ୍ସେସ୍ ହେବାର ବହୁତ ଅଧିକ ଚାନ୍ସ ଥାଏ। କାରଣ ଯେତେବେଳେ ଆପଣଙ୍କର ଏଜ୍ 30 କମ୍ ଥାଏ ସେତେବେଳେ ଆପଣଙ୍କର ଏଗ୍ର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଆପଣଙ୍କ ଶରୀରରେ ବହୁତ ଅଧିକା ଥାଏ ଏବଂ ଏଗ୍ର କ୍ୱାଲିଟି ବି ବହୁତ ଭଲ ଥାଏ, ତ ସେତେବେଳେ ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସଟା ବହୁତ ଅଧିକା ଥାଏ। କିନ୍ତୁ 30 ପରେ ଆପଣଙ୍କର ଶରୀରରେ ଏଗ୍ର କ୍ୱାଲିଟି ବି କମ୍ ହୋଇଯାଏ ଆଉ ଏଗ୍ର କାଉଣ୍ଟ ମଧ୍ୟ କମ୍ ହୋଇଯାଏ, ତାପରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସ ମଧ୍ୟ ଧୀରେ ଧୀରେ କମିଆସେ। ତ ଏହିସବୁ ଟିପ୍ସକୁ ଆପଣ ଫଲୋ କରନ୍ତୁ, ଦେଖିବେ ଜଲ୍ଦିରୁ ଜଲ୍ଦି କନସିଭ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ ବା ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ ତାହେଲେ କମେଣ୍ଟ ସେସନ୍ରେ ମୋତେ ନିଶ୍ଚୟ ଲେଖିବେ ଏବଂ ଆପଣ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ସେସନ୍ରେ ଲେଖିକି ଜଣାନ୍ତୁ, ମୁଁ ସେହିସବୁ ଟପିକ୍ ବା ଭିଡ଼ିଓକୁ କଭର କରିବା ପାଇଁ ଚେଷ୍ଟା କରିବି। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଷ୍ଟେ ହେଲ୍ଦି ଆଣ୍ଡ ଷ୍ଟେ ହାପି।